କ୍ୱାଣ୍ଟମ୍ କୋଚିଂ ସେଣ୍ଟରର ଆଶାତୀତ ସଫଳତା। ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ବାଲେଶ୍ୱର ସହରର ମଲ୍ଲିକାଶପୁରସ୍ଥିତ କ୍ୱାଣ୍ଟମ୍ କୋଚିଂ ସେଣ୍ଟରର ଆଶାତୀତ ସଫଳତା ହାସଲ କରିଛି। ଏହି ବର୍ଷ ମୋଟ 35 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 90% ଉର୍ଦ୍ଧ୍ୱ ନମ୍ବର ରଖି 11 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 500 ନମ୍ବରରୁ ଅଧିକ ରଖି ମୋଟ 17 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରୀକ୍ଷା ଦେଇଥିବା ମୋଟ 35 ଜଣଙ୍କ ମଧ୍ୟରୁ 34 ଜଣ ପ୍ରଥମ ଶ୍ରେଣୀ ଅଧିକାର କରିଛନ୍ତି। ଶିକ୍ଷାନୁଷ୍ଠାନର ହୃଷିକେଶ ସାହୁ ସର୍ବୋଚ୍ଚ 589 ନମ୍ବର ରଖି ଶିକ୍ଷାନୁଷ୍ଠାନକୁ ଗୌରବାନ୍ୱିତ କରିବା ସହ ଫକୀରମୋହନ କଲେଜରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ପୂର୍ବ ବର୍ଷ ମଧ୍ୟ ଧୀରଜ ସ୍ୱାଇଁ 581 ନମ୍ବର ରଖି ଫକୀରମୋହନ କଲେଜ ତଥା ଉତ୍ତର ଓଡ଼ିଶାର ଟପ୍ପର ହେବା ସହ ରାଜ୍ୟର ତୃତୀୟ ସ୍ଥାନ ଅର୍ଜନ କରିଥିଲେ। ଏହି ଅବସରରେ ଶିକ୍ଷାନୁଷ୍ଠାନ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜିତ ହୋଇଥିଲା। ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡାଇରେକ୍ଟର ଚନ୍ଦନ କୁମାର ସାହୁ, ବ୍ରହ୍ମ ବିକେତନ ନନ୍ଦୀ, ପ୍ରିୟବ୍ରତ ହାତୀଙ୍କ ସମେତ ଶିକ୍ଷାନୁଷ୍ଠାନର ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଉତ୍ସବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥିଲେ। ନାମ ଶ୍ରୀ ମଳୟ କୁମାର ସିଂହ। ମୁଁ ଏଫ୍ ଏମ୍ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। କ୍ୱାଣ୍ଟମ୍ କୋଚିଂ ଏକାଡେମୀରେ କୋଚିଂ ନେବା ପାଇଁ ଆସିଥିଲି। ମୋର ମାର୍କ 575ରୁ ଆଉଟ୍ ଅଫ୍ 600। ଖୁସି ଅଛି, ଯେତିକି ଆସିଛି ଖୁସି ଅଛି। ଯେତିକି ଆଶା ରଖିଥିଲେ, ସେ ନମ୍ବର ସେତିକି ମିଳିଛି ନା କମିଯାଇଛି? 96ରୁ 97% ଆଶା ରଖିଥିଲି ଯେ 95.83 ଆସିଛି, ଖୁସି ଅଛି। ଭବିଷ୍ୟତରେ କ'ଣ ଏମ୍ ରଖିଛି? ଭବିଷ୍ୟତରେ ଇଞ୍ଜିନିୟର ହେବା ପାଇଁ ଆଶା ରଖିଛି, ତା ପ୍ରସ୍ତୁତି ଆରମ୍ଭ କରିଦେଇଛି। ହଁ, ଜୟ ଜଗନ୍ନାଥ। ମୋର ନାଁ ହେଉଛି ଜସ୍ମିନ୍ ପ୍ରିୟଦର୍ଶିନୀ ସ ଆଉ ମୋ ଘର ହେଉଛି ବାହାନଗା ଆଉ ଫକୀରମୋହନ ହାୟର ସେକେଣ୍ଡାରୀ ସ୍କୁଲରେ ମୋର +2 କମ୍ପ୍ଲିଟ୍ କରିଛି। କ'ଣ କହିବା ପାଇଁ ଚାହିଁବ, କେତେ ଖୁସି ଅନୁଭବ କରୁଛ ଏ ଆଚିଭମେଣ୍ଟକୁ ନେଇକି? ଖୁସି ତ ରହି ବହୁତ ଅଛି, କିନ୍ତୁ ମୋର ଆକ୍ଚୁଆଲ୍ ଯେତିକି ମୁଁ ମାନେ ଚାହିଁଥିଲି ରଖିବା ପାଇଁ +2ରେ, ସେତିକି ରହିନାହିଁ। ଟିକେ ଜଷ୍ଟ କମିଯାଇଛି, ମାର୍କ ବହୁତ କମିଯାଇଛି। ତଥାପି ବହୁତ ଖୁସି ଅଛି। କ୍ୱାଣ୍ଟମ୍ କ୍ଲାସେସରେ କେମିତି କୋଚିଂ ହେଉଥିଲା, କେମିତି ପାଠ ପଢ଼ୁଥିଲେ? କ୍ୱାଣ୍ଟମ୍ କ୍ଲାସେସ୍ରେ ପଢ଼ା ଷ୍ଟାଇଲ୍ ବହୁତ ଭଲ। ଏଠାକାର ଯେଉଁ ଟିଚର୍ ବହୁତ ଭଲ, ପିଲାମାନଙ୍କ ସହିତ ଫ୍ରେଣ୍ଡଲି ମିଶନ୍ତି ଆଉ ଏଠିକାର ସିଷ୍ଟମ୍ ବହୁତ ବି ଭଲ, ଡିସିପ୍ଲିନ୍ ଆଉ ହଷ୍ଟେଲରେ ସବୁ ପ୍ରକାର ସୁବିଧା ଆଭେଲେବୁଲ୍ ଅଛି। ଆଉ ଏଠିକାର ଟିଚର୍ ମାନେ ଷ୍ଟୁଡେଣ୍ଟମାନଙ୍କୁ ବହୁତ କେୟାର କରନ୍ତି। ଭବିଷ୍ୟତରେ କ'ଣ ଆଶା ରଖିଛନ୍ତି? ଭବିଷ୍ୟତରେ ମୁଁ ୟୁପିଏସସି ଏକ୍ଜାମ୍ ଦେଇ ସିଭିଲ୍ ସିଭିଲ୍ ସର୍ଭିସ୍ କରିବା ପାଇଁ। ମୋ ନାମ ହେଉଛି ରାଜୀବ ଲୋଚନ ସାହୁ। ସାର୍, ଆଜି ଆପଣଙ୍କ ପୁଅ କ୍ୱାଣ୍ଟମ୍ କ୍ଲାସେସରେ କୋଚିଂ ନେଇକି ବହୁତ ଭଲ ରେଜଲ୍ଟ ରଖିଛି। କେତେ ଆପଣ ଖୁସି? ବହୁତ ଖୁସି। କ'ଣ କହିବା ପାଇଁ ଚାହିଁବେ? ବହୁତ ଖୁସି। କ୍ୱାଣ୍ଟମ୍ କ୍ଲାସେସରେ ଯେ ପିଲାକୁ ଆଣିକି ଛାଡ଼ିଥିଲେ, କ'ଣ ଚିନ୍ତାଧାରା ନେଇକି ଆଣିଥିଲେ ଆଉ କେମିତି ରେଜଲ୍ଟ ପାଇଲେ ଆପଣ? ଭଲ ଚିନ୍ତାଧାରା ଆସିଥିଲି ଆଉ ଭଲ ରେଜଲ୍ଟ ବି ପାଇଲି। ସାର୍ମାନେ ବି ତ ବହୁତ ଭଲ, ଏଠିକାର ବ୍ୟବହାର ବି ବହୁତ ଭଲ ସାର୍ମାନଙ୍କର, ପାଠପଢ଼ା ବି ବହୁତ ଉନ୍ନତ। କ'ଣ କହିବା ପାଇଁ ଚାହିଁବେ? ସବୁ ସାର୍ ଆଉ ଫ୍ୟାକଲ୍ଟିମାନଙ୍କୁ ଦେଖି, ମୁଁ ତ ସବୁ ସାର୍ଙ୍କୁ ଚିହ୍ନିନି, ତଥାପି ନନ୍ଦୀ ସାର୍, ହାତୀ ସାର୍, ଚନ୍ଦନ ସାର୍, ସଚି ସାର୍, ଏମାନଙ୍କୁ ଚିହ୍ନିଛି। ହୋଇ ମ୍ୟାଡ଼ାମ୍, ସମସ୍ତେ ଭଲ, ପାଠପଢ଼ା ବହୁତ ଉନ୍ନତ। ଆପଣଙ୍କ ପୁଅ କେତେ ଭଲ? ପୁଅ ବି ତ ଭଲ। ନିଜ ପୁଅର ପ୍ରଶଂସା କରିବାଟା ତ ଉଚିତ ହେବନି ସେଟା। କେତେ କେତେ ସେ ପରିଶ୍ରମ କରିଥିଲେ, ଆପଣ ତ ଦେଖିଥିବେ ନା? ପରିଶ୍ରମ ସାର୍ କରେ, ସିଏ ପରିଶ୍ରମ କରେ, ପରିଶ୍ରମ ଅନୁସାରେ ଫଳ ପାଇଛି। ମୁଁ ତ ଆଜି ଯେଉଁ ଆମର ଚଳିତ ବର୍ଷ ଯେଉଁ ବିଜ୍ଞାନର ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି, ସେଥିରେ କ୍ୱାଣ୍ଟମ୍ କ୍ଲାସେସ୍ ଆମକୁ ବହୁତ ଅପୂର୍ବ ସଫଳତା ଦେଇଛି। ଗତ ବର୍ଷ ଯେମିତି ଆମର ବାଲେଶ୍ୱର ଏଫ୍ ଏମ୍ କଲେଜ ଟପର୍ ଏବଂ ନର୍ଥ ଓଡ଼ିଶା ଟପର୍ ଏବଂ ଓଡ଼ିଶାର ଥାର୍ଡ଼ ଟପର୍ ଆମେ ରେଜଲ୍ଟ ପ୍ରଡ୍ୟୁସ୍ କରିଥିଲୁ, ଏ ବର୍ଷ ମଧ୍ୟ ଆମେ ବହୁତ କମ୍ ପିଲାରେ 11ଟି, 35 ଜଣ ପିଲାଙ୍କ ମଧ୍ୟରୁ ଆମେ 11ଟି 90% ଦେଇଛୁ ଏବଂ ହାଏଷ୍ଟ 589 ମାର୍କ ରଖିକି ଆମର ଏଫ୍ ଏମ୍, ଆମର କ୍ୱାଣ୍ଟମ୍ କ୍ଲାସେସ୍କୁ ସଫଳତା ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏ ବର୍ଷ ଆମର ବହୁତ କମ୍ ପିଲା, ମାତ୍ର 35 ଜଣ ପିଲାଙ୍କ ଭିତରେ ଆମେ ରେଜଲ୍ଟ 11ଟା 90% କରିଛୁ। ସେଇଟା ବାଲେଶ୍ୱର ଏବଂ ସାରା ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେଇପାରିଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ଯେତିକି ଟିଚର ଅଛନ୍ତି, ଫ୍ୟାକଲ୍ଟି ଅଛନ୍ତି ଏବଂ ନନ୍ ଟିଚିଂ ଷ୍ଟାଫ୍ମାନଙ୍କୁ ଦେବି। ସେମାନେ ମଧ୍ୟ ବହୁତ କୋଅପରେଟ୍ କରିଛନ୍ତି, ଯାହାଫଳରେ ଆଜି ଆମେ ଏହି ସଫଳତା ପାଇଛୁ। ଆଜ୍ଞା, ଅଭିଭାବକମାନଙ୍କୁ ବହୁତ ଧନ୍ୟବାଦ ଦେବି, ଯେହେତୁ ଗୋଟେ ଛୋଟ ଏକାଡେମୀକୁ ସେମାନେ ବିଶ୍ୱାସ ଭରସା କରିକି ଏଠି ତାଙ୍କ ପୁଅ ଝିଅମାନଙ୍କୁ ପାଠ ପଢ଼ିଥିଲେ ଏବଂ ଆଜି ସେଇ ଜାଗାରେ ମଧ୍ୟ ସେମାନଙ୍କୁ ମାନେ ସଫଳତା ଦିଆଯାଇପାରିଛି। ତାଙ୍କର ଆମେ ସବୁ ମାର୍କ ଗୁଡ଼ା ଦେଖୁଥିଲୁ, ଯେମିତି ମେଟ୍ରିକ୍ ମାର୍କ ଠାରୁ ବହୁତ ଅଧିକା ମାର୍କ ରଖି କୃତକାର୍ଯ୍ୟ ହୋଇପାରିଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସେଇ ଅଭିଭାବକମାନଙ୍କୁ, ଯେଉଁମାନେ ଆମ କ୍ୱାଣ୍ଟମ୍ କ୍ଲାସେସ୍କୁ ଭରସା କରି ତାଙ୍କ ପୁଅ ଝିଅକୁ ଆମକୁ ପାଠ ପଢ଼ାଇବା ପାଇଁ ପଠାଇଥିଲେ।